ମଣିଷ ଚକ୍ଷୁରେ ଈଶ୍ୱରଙ୍କୁ ଦେଖିନାହିଁ, କିନ୍ତୁ ମଣିଷ ଅଜସ୍ର ପୂଜା ନୈବେଦ୍ୟ ବାଢ଼ିଦିଏ ସେହି ଅଦୃଶ୍ୟ ଠାକୁରଙ୍କ ନିକଟରେ। ଈଶ୍ୱରଙ୍କଠାରୁ ଆଶା କରେ ବହୁ ଇପ୍ସିତ କାମନା ପୂର୍ତ୍ତି, କିନ୍ତୁ ଯେଉଁମାନେ ଚଳନ୍ତି ଠାକୁର, ଯେଉଁମାନଙ୍କୁ ପୂଜା ଓ ସେବା କଲେ ଆଶୀର୍ବାଦ ମିଳିଥାଏ, ଆଜିର ଶିକ୍ଷିତ ଯୁବପିଢ଼ି ଅର୍ଥ ଉପାର୍ଜନରେ ପ୍ରତିଯୋଗିତାରେ ସହରମୁହାଁ ହୋଇଛନ୍ତି ସତ। ବୟସ ଭାରରେ ନଇ ପଡ଼ିଥିବା ବୃଦ୍ଧା ବାପା ମା ମାନଙ୍କୁ ଅଲୋଡ଼ା ଅଖଜା ଭାବି ବୃଦ୍ଧାଶ୍ରମ ନେଇ ଛାଡ଼ୁଥିବା ଘଟଣା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ରିଗାଗଡ଼ ଭଳି ଉପାନ୍ତ ଅଞ୍ଚଳରେ ମଧ୍ୟ ଗଢ଼ି ଉଠିଛି ଏକ ଜରା ନିବାସ। ପରିଣତ ବୟସରେ ନିଜ ସନ୍ତାନମାନଙ୍କୁ କର୍ତ୍ତବ୍ୟ ସେବା ବଦଳରେ ନିର୍ଯାତନା ଶିକାର ହୋଇ ସାହାରା ପାଇଛନ୍ତି ଏହି ଜରା ନିବାସରେ। ନିଜର ରକ୍ତର ସମ୍ପର୍କ ପର କରିଦେବା ପରେ ବିଭିନ୍ନ ପ୍ରାନ୍ତରୁ ଆସିଥିବା 20-25 ଆନ୍ତବାସୀ ନିଜ ନିଜର ଦୁଃଖ ସୁଖ ବାଣ୍ଟି ପରସ୍ପରକୁ ଆପଣେଇ ନେଇଛନ୍ତି। ଆଉ ବିକଳ୍ପ ନଥିବାରୁ ସେମାନଙ୍କ ସାହାରା ପାଲଟିଛି ରିଗାଗଡ଼ ସ୍ଥିତ ଏହି ଜରା ନିବାସ। ଖାଇବାକୁ ଦେଲେ ଆଉ ସେବା ଆମକୁ ବହୁତ କଥା ବୁଝେଇଲେ, ରହିବା ପାଇଁ କହିଲେ, ଆଉ ତାଙ୍କର ଠାକୁର ମଙ୍ଗଳ କରନ୍ତୁ, ସେ ଆମେ ସେମାନଙ୍କୁ ଆଶୀର୍ବାଦ କରୁ, ସେମାନଙ୍କୁ ମଙ୍ଗଳ ଆନନ୍ଦରେ ରହିଛୁ, ଆମେ ଖୁସିରେ ରହିଛୁ। ଆମେ ଆଜି କହୁଛୁ ଏମିତି ଜଣେ ଦରଦୀ ମଣିଷ ଗିରିଧାରୀ ସେଠିଙ୍କ କଥା। ଘର ତାଙ୍କ ରାଜନଗର ବ୍ଲକ ଢୋଲମରା ଗାଁରେ। ବାହାରେ ଦାଦନ ଖଟି ବେଶୀ ରୋଜଗାର ନଥିଲେ ବି ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ଯେଉଁଠି ଦେଖିଲେ ଅଟକି ଯାଆନ୍ତି, ପାଖରେ ପହଞ୍ଚି ଆତ୍ମୀୟତା ସହିତ ମିଶି ସେମାନଙ୍କ ସହ ଦୁଃଖ ସୁଖରେ ପାଖରେ ଛିଡ଼ା ହୁଅନ୍ତି। ଦାଦନ ଭାବେ ନିଜର ସ୍ୱଳ୍ପ ରୋଜଗାର ଥାଇ ମଧ୍ୟ ଗାଁରେ ରହୁଥିବା ବୃଦ୍ଧ ବାପାମାନଙ୍କ ପ୍ରତି ଶ୍ରଦ୍ଧାଙ୍କୁ ଆଜି ପ୍ରତିଫଳନ କରାଇଛନ୍ତି ରିଘାଗଡ଼ ସ୍ଥିତ ଜରା ନିବାସରେ ପହଞ୍ଚି। ଜରା ନିବାସର ଅନ୍ତେବାସୀ ବୃଦ୍ଧା ବାପାମାନଙ୍କୁ ମୁହଁରେ ଟିକିଏ ହସ ଫୁଟାଇବା ପାଇଁ ପ୍ରୟାସ କରିଛନ୍ତି ଗିରିଧାରୀ। 30 ଭିତରେ ଆସି ରହିବି, 30 ବର୍ଷ ଭିତରେ ଘର ହେଇନି, ଆରମ୍ଭ ହେଲା ମୁଁ ରହିଛି। ଖାଇବା ବୁଝିବେ, ପଚାରିବେ, ପଚାରି ଯାଇଛନ୍ତି, ତାଙ୍କୁ ଆଶୀର୍ବାଦ କଲ୍ୟାଣ କଲୁ ଯାଇଛନ୍ତି। ଗିରିଧାରୀଙ୍କ ଏପରି ମହତ କାମ ପାଇଁ ଏବେ ସବୁରି ମୁହଁରେ ତାଙ୍କରି ପ୍ରଶଂସା ଓ ଚର୍ଚ୍ଚା। ସିଏ ଅନ୍ୟମାନଙ୍କ ପାଇଁ ମଧ୍ୟ ଏକ ଉଦାହରଣ ପାଲଟିଛନ୍ତି। କେନ୍ଦ୍ରାପଡ଼ା ପଟାମୁଣ୍ଡିରୁ ସୁଧାଂଶୁ ଭୂଷଣ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର 42 ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।